ଫେସବୁକ୍ରୁ ପ୍ରଥମେ ପ୍ରେମ, ପରେ ସେକ୍ସ, ଆଉ ଏବେ ପ୍ରତାରଣା। 8 ମାସର ଅନ୍ତଃସତ୍ତ୍ୱା ଜାଣି ପ୍ରେମିକାକୁ ଛାଡ଼ି ପ୍ରେମିକ ଫେରାର। ଶେଷରେ ପ୍ରେମିକା ବାଧ୍ୟ ହୋଇ ପ୍ରେମିକର ଘର ଆଗରେ ଧାରଣାରେ ବସିବା ପରେ ବର୍ତ୍ତମାନ ଥାନାରେ ଦିନ କାଟୁଛନ୍ତି। ଏପରି ଘଟଣା ସାମ୍ନାକୁ ଆସିଛି ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତ ତୁଳମତୁଳା ଗାଁରେ। ଗାଁର ବାବାଜୀ ଜେନାଙ୍କ ପୁଅ ଚକରା ସହିତ କେନ୍ଦ୍ରାପଡ଼ା ରାଜନଗରର ମମତା ଜେନାଙ୍କ ସହିତ ଫେସବୁକ୍ରୁ ପ୍ରେମ ହୋଇଥିଲା, ଆଉ ତାପରେ ଉଭୟ ଘର ଛାଡ଼ି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରେ ବିବାହ କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ। ଆଉ ଏବେ କିଛି ଦିନ ତଳେ ମହିଳାଙ୍କୁ ଏକ ଭଡ଼ା ଘରେ ରଖି ଗାଁକୁ ପଳାଇ ଆସିଥିଲା ପ୍ରେମିକ ଜଣକ। ପ୍ରେମିକ ପାଖକୁ ନ ଫେରିବାରୁ ଶେଷରେ ମହିଳା ଜଣକ ଚକରାର ଘରେ ଆସି ପହଞ୍ଚି ସ୍ୱାମୀଙ୍କୁ ଫେରି ଆସିବାକୁ ଜିଦ୍ କରିଥିଲେ, ହେଲେ ଏଥିରେ ପରିବାର ଲୋକ ରାଜି ନ ହେବାରୁ ଘର ଆଗରେ ସେମିତି ମହିଳା ଜଣକ ଧାରଣାରେ ବସିବା ପରେ 5 ଦିନ ହେବ ଥାନାରେ ବସି ରହିଛନ୍ତି। ଆପଣ କ'ଣ ଅଭିଯୋଗ ଥାନାରେ କାହିଁକି ବସିଛନ୍ତି? ଅଭିଯୋଗ କ'ଣ, ମୁଁ ଥାନାବାଲାକୁ ସରପଞ୍ଚ କତିକି ଯାଇଥିଲି, ସରପଞ୍ଚ କିଛି ରିଜ୍ ନେଲାନି। କେସ୍ଟା ଆଗେ କ'ଣ କୁହନ୍ତୁ, କେସ୍ କ'ଣ ହେଇଛି? କେସ୍ଟା ଏଇଆ ହେଇଛି କି ମୋତେ ସେ ପୁଅ ଭଲ ପାଇକିରି ପାରାଦ୍ୱୀପକୁ ନେଇକିରି ଯାଇଛି। ପୁଅର ନାଁଟା କୁହନ୍ତୁ। ଚକରା ଜେନା ତାଙ୍କ ନାଁ। ଘରଟା? ଘର ହେଲା ବେତଡ଼ା। କ'ଣ ଘଟିଛି? ଘଟିଛି ବର୍ତ୍ତମାନ ଏଇଆ ଘଟିଛି କି ମୁଁ ଯାଇଥିଲି ପାରାଦ୍ୱୀପରେ ବାଲିଯାତ୍ରା ଦେଖିବାକୁ, ସେ ମୋତେ ଫେସବୁକ୍ରେ ରଙ୍ଗ ନମ୍ବରରେ କଥା ହେଲା, କଥା ହେଇକି କହିଲା ଆଉ ତୁ ତ ବାହା ହେଇଛୁ ସବୁ କରିଛୁ, ମୁଁ ଜାଣିଛି, ଜାଣିକି ବି ମୁଁ ତୋତେ ବିବାହ ହେବାକୁ ଚାହୁଁଛି। ଏଇ କଥା କହିକି ମୋତେ କହିକି ନେଲେ ଆନ୍ଧ୍ରପ୍ରଦେଶ ପଳେଇଲୁ ଆମେ ଜାନୁଆରୀ ମାସକୁ 2020। କୋଡ଼ିଏ ଗଲା ବେଳକୁ ତା'ପରେ କିଛି ଦିନ ରହିଲା ବେଳକୁ ମାସେ ଖଣ୍ଡରେ ଲକଡାଉନ୍ ପଳେଇଲେ। ଲକଡାଉନ୍ ପଳେଇଲା ବୋଲି କୋର୍ଟ ମ୍ୟାରେଜ୍ ଆଉ କରିପାରିନି, କୋର୍ଟ ମ୍ୟାରେଜ୍ ନ କରେ। ତାପରେ ବାହାଘର ଯେତେବେଳେ ସରିଲା ମନ୍ଦିରରେ ବାହାଘର ହେଲା, ମନ୍ଦିରରେ ବାହାଘର ସରିଲା ପରେ ତାପରେ ମନ୍ଦିରରେ ବାହାଘର ସରିଲା ପରେ ତାପରେ ମୁଁ କହିଲି ଚାଲ ନା କୋର୍ଟ ମ୍ୟାରେଜ୍ କରିବା, କହିଲେ ନା କୋର୍ଟ ମ୍ୟାରେଜ୍ ତ ଏବେ ହେବନି, ପୋଲିସ ତ ବାଡ଼େଇବେ ଘଟଣା ହେବନି। ତା ଭିତରେ ଡେଲିଭରି ବି ମୋର ପ୍ରେଗନେଣ୍ଟ ବି ରହିଲି, ପ୍ରେଗନେଣ୍ଟ ଏବେ କେତେ ମାସ ଅନ୍ତଃସତ୍ତ୍ୱା? ଏଇଖାନେ 9 ମାସ ହେଲାଣି। କୁହନ୍ତୁ, ଏବେ 9 ମାସ ହେଲାଣି। ମୋତେ କହିକିରି ଆସିଲା କ'ଣ, ମୁଁ ସେଠୁ ଆସିଲି ତଳେ ସେଠି କିଛି ହେଇପାରିଲାନି, ଲକଡାଉନ୍ ଥିଲା, ତାପରେ ବି ସେ ବି ତେଲୁଗୁ ଭାଷା ସବୁ କହୁଛନ୍ତି, ହିନ୍ଦୀ ବୁଝିପାରିଲି, ସେଥିପାଇଁ ମୁଁ କହିଲି ଆଉ ଏଠି କ'ଣ ଏଠି କିଛି କାମ ହେଇପାରିବନି, ଆଉ ଚାଲ ଗାଁକୁ ଯିବା। ଗାଁକୁ 2 ମାସ ହେଲାଣି ଆସିଲୁଣି କିନ୍ତୁ କିଛି ହେଇପାରୁନି। ତାପରେ ଗୋଟେ ଘର ଭଡ଼ା ରାଜନଗର ଆମେ ଥିଲୁ, ରାଜନଗର ହାତୀନା ଛକରେ ଥିଲୁ, ସିଏ ମୋତେ କହିଲେ ଆଉ ପଇସା ପତ୍ର ତ ନାହିଁ ଆଉ କ'ଣ କରି, ମୋ ମାଆକୁ ଯାହା ହଉ ମୁଁ କାନ୍ଦି ପକେଇକି ରିଙ୍ଗ ଆଣିଥିଲି, ରିଙ୍ଗ ଆଣିଥିଲି ତାକୁ ବିକିକିରି ଘର ଭଡ଼ା ନେଲା, ନେଇକିରି 2 ଦିନ ମୋତେ କହିଲା ମୁଁ ଯାଉଛି ଆଉ ପଇସା ପତ୍ର ତ କିଛି ନାହିଁ ଆଉ ମୁଁ ଘରକୁ ଯାଉଛି ଆଉ ପଇସା ନେଇକିରି ଆସିବି, ଡେଲିଭରି କାମଟା ସାରି ଦେଖିଲା ବେଳକୁ 2 ଦିନ କହିକି ଆସି 15 ଦିନ ହେଲା। 15 ଦିନ ନ ପହଞ୍ଚିବାରୁ ମୁଁ ଯାଇକି ତାଙ୍କ ଘରେ ଆସି ପହଞ୍ଚିଲି, ପହଞ୍ଚିଲା ବେଳକୁ ମୋତେ ସେ ଶାଶୁ ମୋତେ ତଣ୍ଟିରେ ଚିପେଇକି ମାରୁଛି, ଆଉ ମୋ ନଣନ୍ଦ ସିଏ ମୋତେ ଗୋଇଠା ବିଠା ମାରୁଛି, ମୋ ନଣନ୍ଦ ଯିଏ ସିଏ ମୋତେ ଶାବଳରେ ଘୁଷେଇ ଦେଲି, ବୋଲି ତୋ ଗର୍ଭ ନଷ୍ଟ କରିଦେଇଥିଲି, ଏ ଛୁଆଟାକୁ ନଷ୍ଟ କରିଦେଲି। ମୋ ସ୍ୱାମୀ ତାଙ୍କୁ ତାଙ୍କ ଗୋଡ଼ ତଳେ ପଡ଼ିଛି, କହୁଛି ମାଆ ତାକୁ ଦୟା କରେ, ତାଙ୍କ ମାଆ ହେଲା ଛାଡ଼ି ମୋତେ ବିକଳ ଲାଗୁନି, ତୁ ଯେମିତି ଯିବୁ ସେ ଯେମିତି ଯିବ, ଏଇ କଥା କହିଲା ବୋଲି ତା ମାଆକୁ ବିକଳ ଲାଗିଲା ବୋଲି ତା ମାଆ ମୋତେ ଛାଡ଼ିଦେଲି। ଛାଡ଼ିଦେବା ପୂର୍ବରୁ ତା'ପରେ ମୁଁ ସ୍ୱାମୀକି ମାରି ମାରିକି ତାଙ୍କ ଘରକୁ ଭିତରକୁ ନେଇଗଲି, ସେ ସେଠି କାନ୍ଦୁ ଯିବ କହୁଛି କିନ୍ତୁ ତା'ର କିଛି ସେ ଉପାୟ କିଛି କରିପାରୁନି। ତା'ପରେ ତ ମୁଁ ଆସିକି ନଗରୀପୁର ବିଷୟରେ କରୁଛି ସରପଞ୍ଚ କତିକି ଗଲି, ମୋର ଗୋଟେ ସରପଞ୍ଚ ଗଲାବେଳକୁ କହିଲାବେଳକୁ ସେ କହୁଛି ଆଉ ମୁଁ କିଛି ଆଉ କରିପାରିବିନି, ଆଉ ତାଙ୍କ ଘର ଲୋକ ତ ଏମିତି କହୁଛି ସେମିତି କହିବିନି ଆଉ କିଛି କହିବିନି। ୱାର୍ଡ଼ ମେମ୍ବର କତିକି ଗଲି, ୱାର୍ଡ଼ ମେମ୍ବର କହିଲା ମୁଁ ବି ଏ ବିଷୟରେ କିଛି କହିପାରିବି। ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି? ହଁ, ଏ ବିଷୟରେ ଥାନାରେ ଅଭିଯୋଗ କରିଛି, ଘରେ ବି ଆସାମୀ ଥିଲା, ମୋ ଶାଶୁ ବି ଥିଲେ, ମୋ ଶାଶୁ ଥିଲେ, ମୁଁ କିନ୍ତୁ କହିଲି କି ଯାଅ ମୁଁ ତାଙ୍କ ନାଁରେ କେସ୍ ଦେଇଛି, ତୁମେ ଯାଅ ତାଙ୍କୁ ଧରିକି ଆଣିବ, ମୋ ସ୍ୱାମୀ ସିନା ପଳେଇଗଲା ତାଙ୍କୁ ଯାଅ ଧରିକି ଆଣିବ, କିନ୍ତୁ ଇଏ ଗଲେ ନା। ୱାର୍ଡ଼ ମେମ୍ବର ଦିନକୁ 3 ଥର 4 ଥର ଆସୁଛି, ଆସିକି ଏଠି କ'ଣ ସବୁ କହିଦେଇ ଯାଉଛନ୍ତି, ସେ ପୋଲିସ ହେଲା ବି ତାଙ୍କର ବିଜୁଳି ପଡ଼ୁଛି। ଆପଣ କେତେ ଦିନ ହେଲା ଥାନାରେ ବସିଛନ୍ତି? ମୁଁ ଆସି 6-7 ଦିନ ହେଲାଣି। ଖାଉଛନ୍ତି କ'ଣ?
ଲୋକଙ୍କଠାରୁ ମାଗିକିରି ଖାଉଛି। ଆପଣ 9 ମାସ ବର୍ତ୍ତମାନ ଗର୍ଭବତୀ ମାଗି ଯାଇକି ଖାଉଛନ୍ତି, କଷ୍ଟ ହେଉନି, ଶୋଉଛନ୍ତି କେଉଁଠି? ଦୁଇ ତିନି ଦିନ ତ ମୋତେ ମେଡ଼ିକାଲ ନେଇ ରଖିଥିଲେ, ଶୋଇଥିଲି। କାଲି ସେଇ ଇଏ ଥାନା ବାହାରେ ଯାଇକି ଦୋକାନ ପାଖରେ ଶୋଇକି ମଶା ଡାଞ୍ଚ ବାଡ଼ଉଛି, କିନ୍ତୁ ଥାନାବାଲା ଦେଖୁଛନ୍ତି ଏପଟ ସେପଟ ଜାଣୁଛି, କିଛି କହୁନି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।